4.5 କୋଟି ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ବନ୍ଧୁଗଣ, ଆପଣମାନେ ଗାଡ଼ି ଧୀରେ ଚଲାନ୍ତୁ, ଜୋରରେ ଚଲାଇବାକୁ ପ୍ରୟାସ କରନ୍ତୁ ନାହିଁ, କାରଣ ଆପଣଙ୍କ ଘରେ ଆପଣଙ୍କ ବାପା ମା, ଭାଇ ଭଉଣୀ, ପୁଅ ଝିଅ ଏବଂ ଆପଣଙ୍କ ସ୍ତ୍ରୀ ପିଲାମାନେ ଆପଣଙ୍କ ଫେରିବା ବାଟକୁ ଅପେକ୍ଷା କରିଥାନ୍ତି। ଆପଣ ଧୀରେ ଗାଡ଼ି ଚଲାଇଲେ ଟିକେ ଲେଟ୍ରେ ପହଞ୍ଚି ପାରନ୍ତି, ହେଲେ ସୁରକ୍ଷିତ ଜୀବନ ନେଇ ଫେରିବେ। ଆପଣଙ୍କ ସେବାରେ ଓଡ଼ିଶା ସରକାର। ଆପଣ ଆମ କଥାକୁ ଗୁରୁତ୍ୱ ଦିଅନ୍ତୁ।